ଅଫିସ ଗେଟ୍ ଖୋଲା, କିନ୍ତୁ ଅଫିସରେ ନାହାନ୍ତି କର୍ମଚାରୀ। ବାହାର ଗେଟ୍ ଖୋଲା ପଡ଼ିଛି, କିନ୍ତୁ ବାବୁମାନଙ୍କ ଚେୟାର ଫାଙ୍କା ପଡ଼ିଛି। ଅଭ୍ୟାସଗତ ପୁରୁଣା ଅଭ୍ୟାସ ଛାଡ଼ି ପାରୁନାହାନ୍ତି ସରକାରୀ ବାବୁ। କଟକ ଜିଲ୍ଲା ନିଆଳିରେ ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଠିକ୍ ସମୟରେ ଆସୁନାହାନ୍ତି କର୍ମଚାରୀ। ଯେଉଁଠିକୁ ଯିବେ ସେଇଠି ତାଲା। ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସମ୍ମନିତ ଶିଶୁ ବିକାଶ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଉଦ୍ୟାନ କୃଷି କାର୍ଯ୍ୟାଳୟ, ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ କାର୍ଯ୍ୟାଳୟ, ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ କର୍ମଚାରୀଙ୍କର ଦେଖା ନାହିଁ। ସରକାରଙ୍କ ନିର୍ଦ୍ଦେଶ ରହିଛି ସକାଳ 7ଟାରୁ ଖୋଲିବ ସରକାରୀ ଅଫିସ, କିନ୍ତୁ 7ଟା ତ ଦୂରେ ଥାଉ, 8:30 ପରେ ବି ଅଫିସରେ ସରକାରୀ ବାବୁମାନଙ୍କର ପାଦ ପଡ଼ୁନାହିଁ। ତଳିଆ କର୍ମଚାରୀଙ୍କ କଥା ଛାଡ଼ନ୍ତୁ, ବଡ଼ବାବୁ ବି ଆବସେଣ୍ଟ। ଖାଲି ଗେଟ୍ ଖୋଲି ଦେଇଛନ୍ତି, କିନ୍ତୁ ଖୋଲିନି ଅଫିସରଙ୍କ ଅଫିସ କବାଟର ତାଲା, ଫଳରେ ଅଫିସକୁ କାମ ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ଦେଢ଼ ଘଣ୍ଟା ହେଲେ ଆଇଲି ବ୍ଲକ, କେହି କର୍ମଚାରୀ ଦେଖା ନାହାନ୍ତି, ସବୁ ଘର ତାଲା, ହେଲ ସବୁ ଘର ତାଲା, ତେଣୁ ନିରୀହ ଲୋକ ଆସୁଛନ୍ତି ହଇରାଣ ହିଁ ମରୁଛନ୍ତି। କାଳେ ଅଫିସ ଗଲେ ବି ସେ ଜାଣିପାରୁନାହାନ୍ତି, ଅଫିସର ତ ଆସୁନାହାନ୍ତି, ଆଉ ଲୋକ କ'ଣ ଲୋକ ଜାଣିଛନ୍ତି ସକାଳେ କି ସନ୍ଧ୍ୟାବେଳିଆ ଲୋକ ଆସି ଧାରଣା ଦେଇଛନ୍ତି, ତାଙ୍କର କିଛି ନାହିଁ, ଭିଡ଼ିଓ ବି ଚଳେଇଲେ ଆସିନାହାନ୍ତି। ମୁଁ ଆସିଥିଲି ବ୍ଲକରେ, ମୋର ଗୋଟେ କାମ ଥିଲା, ଯେଉଁ ଆଧାର କନେକ୍ସନ୍, ଯେଉଁ ଆମର ଇଏ ଅଛି ରାସନ କାର୍ଡ଼, ରାସନ କାର୍ଡ଼ରେ ସଂଯୋଗ କରିବା ପାଇଁ, ଆଉ ଜଣଙ୍କର ମେମ୍ବର ସଂଯୋଗ କରିବା ପାଇଁ। ତ ଦେଖିଛି ଅଫିସରେ କେହି ଷ୍ଟାଫ୍ ନାହାନ୍ତି, ଅଫିସ ଖୋଲା ଅଛି କିନ୍ତୁ ଷ୍ଟାଫ୍ କେହି ନାହାନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 7:30 ଅଫିସ୍ ଚାଲିବ, ବର୍ତ୍ତମାନ ପାଖାପାଖି 8:30-9 ହେବା ଗଲାଣି, ଏପର୍ଯ୍ୟନ୍ତ ଅଫିସରେ କେହି ଷ୍ଟାଫ୍ ବି ନାହାନ୍ତି। ତ ରାଜ୍ୟ ସରକାର ଏହାକୁ ନଜର ଅଣଦେଖା କରୁଛନ୍ତି, ଆଉ ଖାଲି କେବଳ କହୁଛନ୍ତି, କଥା କହୁଛନ୍ତି କିନ୍ତୁ କାମ ନାହିଁ। ଆଉ ମୁଁ ଆଧାର କାର୍ଡ଼ ବିଷୟରେ ଗୋଟେ ଇନକ୍ୱାରି କରିବାକୁ ଆସିଛି, ଗତ ସପ୍ତାହ ହେଇଯିବ କିନ୍ତୁ ଷ୍ଟାଫ୍ କମ୍ ହେବାର ଜାଣିଛି, ମୁଁ 8:00-9:00 ଆସୁଛି କିନ୍ତୁ ଷ୍ଟାଫ୍କୁ ମୁଁ ପାଉନି। ଗୋଟେ ମୋର କାଳିଆ ଯୋଜନାର ଇନକ୍ୱାରି କରିବି ବୋଲି ଆସିଛି, ମାନେ 15 ଦିନ ହେଇଯିବ, ଷ୍ଟାଫ୍ ମୁଁ ଜାଗାରେ ପାଉନି, ଫେରିକି ଯାଉଛି। ଆସିଲେ ଆମର ଯେଉଁ କାମ ମୂଲ୍ୟବାନ କାମ ସେ ତାକୁ ଛାଡ଼ିକି ଆସୁଛୁ, ଆଉ 1-2 ଘଣ୍ଟା ନିକମା ହେଇକି ଯାଉଛୁ, ଷ୍ଟାଫ୍ ପାଉନି। ତହସିଲ କାର୍ଯ୍ୟାଳୟରେ ମଧ୍ୟ ଯଥା ପୂର୍ବଂ ତଥା ପରଂ ସ୍ଥିତି, ସେଠି ମଧ୍ୟ କିଛି ବିଭାଗରେ ଝୁଲୁଛି ତାଲା, ଆଉ କିଛି ବିଭାଗରେ କବାଟ ଖୋଲାଯାଇଛି, ଚୌକି ବି ପଡ଼ିଛି, କିନ୍ତୁ ସରକାରୀ ବାବୁଙ୍କର ଦେଖା ନାହିଁ, ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ କାମ ନ କରିପାରି ନିରାଶ ହୋଇ ଫେରୁଛନ୍ତି। ସିଡିପିଓଙ୍କ ଅଫିସ କଥା କୁହନ୍ତୁ କିମ୍ବା ଇରିଗେସନ ଅଫିସର କଥା, ସବୁଠି ସମାନ ଅବସ୍ଥା। ସିଡିପିଓ ଅଫିସ ଖୋଲି ବସିଛନ୍ତି ପିଅନ, ଆଉ ପଚାରିବାରୁ କହୁଛନ୍ତି ସୁପରଭାଇଜର ସକାଳୁ ଫିଲ୍ଡ ଯାଇଛନ୍ତି। ଷ୍ଟାଫ୍ କୁଆଡ଼େ ଗଲେ ଆଜ୍ଞା? ଷ୍ଟାଫ୍ କୁଆଡ଼େ ଗଲେ? ଆସୁଛନ୍ତି ସକାଳୁ ହେବା ବର୍ତ୍ତମାନ ଅଫିସ୍, ସକାଳ ଅଫିସ୍ ଅଫିସ୍ କେତେଟାରେ ଖୋଲିବା କଥା? 7:00 ବେଳେ ଆପଣ ଖୋଲିଛନ୍ତି, ବର୍ତ୍ତମାନ ସମୟ କେତେଟା ହେଲାଣି? କେତେଟା ହେଲାଣି କହୁନାହାନ୍ତି ବର୍ତ୍ତମାନ? 8:00 ହେଲା, କିନ୍ତୁ କେହି ଆସିନାହାନ୍ତି, ଆସିକି ଆସିଛନ୍ତି ସୁପରଭାଇଜର ସବୁ ଫିଲ୍ଡ। କ'ଣ ସକାଳୁ ଆସି ସୁପରଭାଇଜର ଫିଲ୍ଡ ପଳେଇଲେ? ଦେଖେ କେଉଁଠି ସିଗ୍ନେଚର୍ କରି ଯାଇଛନ୍ତି। ଆପଣ କ'ଣ ପାଇଁ ଆସିଥିଲେ ତହସିଲ? କେତେ ସମୟ ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ଅଧିକାରୀ? ବଡ଼ ବାବୁ ନିଜେ ସମୟରେ ଆସୁନଥିବା ବେଳେ ଛୋଟ ଅଧିକାରୀଙ୍କୁ କହିବେ ବା କେମିତି? ବଡ଼ ବାବୁଙ୍କୁ ଅନୁସରଣ କରୁଛନ୍ତି ତଳିଆ କର୍ମଚାରୀ, କିନ୍ତୁ ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ସବୁଠି ଲାଗିଛି ମୋ ସରକାରର ବଡ଼ ବଡ଼ ହୋଡ଼ି, ସରକାରୀ କର୍ମଚାରୀ ରାଜ୍ୟବାସୀଙ୍କ ସେବାରେ ସମର୍ପିତ ବୋଲି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ 5T ମଧ୍ୟରୁ 4T ବାସ୍ତବ ଚିତ୍ରର ରୂପ ନିଆଳିରୁ ହିଁ ଜଳଜଳ ହୋଇ ଦିଶୁଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦରକାର।